ସମସ୍ତଙ୍କୁ ନମସ୍କାର and welcome back to my channel। ଆଜି ମୁଁ ଡେ 4 ନିପୁଣ ସପ୍ତାହର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ତାହା ଆଲୋଚନା କରିବି। ତ ଦେଖନ୍ତୁ, ତ ପ୍ରଥମେ ଆମେ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପାଇଁ କ'ଣ କ'ଣ ଶିକ୍ଷଣ କାର୍ଯ୍ୟ ରହିଛି ଦେଖିବା। ତ ପ୍ରଥମେ ରହିଛି କବିତା ଆବୃତ୍ତି, ଯେଉଁଥିରେ କି ଶିକ୍ଷକ ବା ଶିକ୍ଷୟିତ୍ରୀ ସ୍ୱର, ତାଳ ଓ ଅଭିନୟ ସହ ଯେକୌଣସି ଗୀତ ଗାଇବେ ଓ ପିଲାମାନେ ତାହାକୁ ଅନୁକରଣ କରି କରିବେ, ଯାହାକି ଆମେ କବିତା ପୋଷ୍ଟର ବା ସ୍ଥାନୀୟ କବିତାକୁ ବ୍ୟବହାର କରିବା। ପଛରେ ମୁଁ ଭିଡ଼ିଓର ଦେଇଦେଇଛି କେତେ ଗୁଡ଼ିଏ କବିତା ପୋଷ୍ଟର, ଆପଣ ସେହିଭଳି ଭାବରେ କବିତା ପୋଷ୍ଟରକୁ ବ୍ୟବହାର କରିପାରିବେ। ଏହାପରେ ରହିଛି ଚିତ୍ର ଓ ଅକ୍ଷର ଖେଳ, ଯେଉଁଥିରେ କି ଅକ୍ଷର କାର୍ଡ଼ ଓ ଚିତ୍ର କାର୍ଡ଼ ଉଭୟ ବ୍ୟବହାର ହେବ। ଶିକ୍ଷୟିତ୍ରୀ ଯେଉଁ ଚିତ୍ର କାର୍ଡ଼ ଦେଖାଇବେ, ପିଲା ସେହି ଚିତ୍ର କାର୍ଡ଼କୁ ଆଧାର କରି ଅକ୍ଷର କାର୍ଡ଼ ଦେଖାଇବେ। ଏହାପରେ ପାହାଡ଼ ନଈ ଖେଳଟି ରହିଛି, ଯେଉଁଥିରେ କି ଉଚ୍ଚ ସ୍ଥାନ ଓ ନୀଚ ସ୍ଥାନକୁ ବ୍ୟବହାର କରିବେ, ଯେମିତିକି ପାହାଚ ଆଉ ତଳ। ଆପଣ ଯଦି ସ୍ଥଳଚର ପ୍ରାଣୀଙ୍କ ନାଁ କହିବେ, ପିଲାମାନେ ପାହାଚ ଉପରକୁ ଚଢ଼ିବେ ଏବଂ ଜଳଚର ପ୍ରାଣୀଙ୍କ ନାମ କହିଲେ ତଳ ଭାଗକୁ ଆସିବେ। ଏପରି ଭାବରେ ଏହାକୁ ଆପଣ ଗୋଲ ବୁଲେଇ କ୍ଲାସରୁମ୍ରେ ମଧ୍ୟ ଖେଳାଯାଇପାରିବ। ଏହାପରେ ଆସ ଶୁଣିବା ଛବି ଖୋଜିବା ଖେଳଟି କରାଇବେ, ଯେଉଁଥିରେ କି ପ୍ରଥମେ ମୋବାଇଲକୁ ବ୍ୟବହାର କରିବେ, ଯେଉଁଥିରେ କି କିଛି ପଶୁପକ୍ଷୀଙ୍କର ଚିତ୍ର ସହିତ ସେମାନଙ୍କର ସ୍ୱର ମଧ୍ୟ ପିଲାମାନଙ୍କୁ ଶୁଣାଇବେ, ଯେପରି ପିଲାଙ୍କର ଏହା ମନେ ରହିବ। ଏହାପରେ ଆପଣ କେବଳ ପଶୁପକ୍ଷୀଙ୍କର ସ୍ୱର ଶୁଣାଇବେ ଆଉ ପିଲାଙ୍କୁ କହିବେ, ଏହା କେଉଁ ପଶୁ ବା ପକ୍ଷୀର ସ୍ୱର, ଆଉ ତମେ ସେଇ ଚିତ୍ର କାର୍ଡ଼ଟି ଦେଖାଅ। ଏହିପରି ଭାବରେ ଖେଳଟି କରାଇବେ। ଏହା ସହିତ ସେଇ ପଶୁ ବା ପକ୍ଷୀ କେଉଁ ସ୍ଥାନରେ ରୁହନ୍ତି, ତାଙ୍କ ବାସସ୍ଥାନ, ତାଙ୍କ ଖାଦ୍ୟ, ଏହିସବୁ ଉପରେ ମଧ୍ୟ ଆଲୋଚନା କରାଯାଇପାରିବ। ଏହାଦ୍ୱାରା ପିଲାମାନେ ପଶୁପକ୍ଷୀଙ୍କ ବିଷୟରେ ବହୁତ କିଛି ଜାଣିବାକୁ ପାଇବେ। ଏହାପରେ ମୋ କଥାକୁ ମାନ ଖେଳଟି କରାଇବେ, ଯେଉଁଥିରେ କି କୌଣସି ଶିକ୍ଷଣ ସାମଗ୍ରୀର ଆବଶ୍ୟକତା ନାହିଁ। ବସ୍ ଆପଣ ପିଲାମାନଙ୍କୁ ଗୋଲ କରି ଠିଆ କରାଇବେ ଓ ସେମାନଙ୍କୁ କିଛି କରିବା ପାଇଁ ନିର୍ଦ୍ଦେଶ ଦେବେ, ଯେପରିକି ଠିଆ ହୁଅ, ବସ, ଡାହାଣ ହାତଟି ଉପରକୁ ଟେକ, ବାମ ହାତରେ ମୁଣ୍ଡକୁ ଛୁଅଁ। ଏହିପରି ଭାବରେ ଖେଳଟି କରାଇବେ। ଯିଏ ଭୁଲ କରିବ, ତାକୁ ଦଳରୁ ବାହାର କରିବେ। ଏହାପରେ ସ୍ତମ୍ଭ ମିଳନ ଖେଳଟି କରାଇବେ, ଯେମିତିକି ଚିତ୍ର କାର୍ଡ଼ ଆଉ ଅକ୍ଷର ଦେବେ। ଆପଣ ଧରନ୍ତୁ ଗଧର ଚିତ୍ର ଦେଖାଇବେ, ପିଲା ଗ ଅକ୍ଷରଟି ଦେଖାଇବେ। ସେହିପରି ଆପଣ ବିଭିନ୍ନ ଚିତ୍ର ଆଉ ଅକ୍ଷର କାର୍ଡ଼କୁ ବ୍ୟବହାର କରି ଏହି ଖେଳଟି କରାଇବେ। ଏହାପରେ ଆସିବା ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଶିକ୍ଷଣ କାର୍ଯ୍ୟ ଗୁଡ଼ିକୁ। ପ୍ରଥମେ ରହିଛି କବିତା ଆବୃତ୍ତି, ଯେଉଁଥିରେ କି ପିଲାମାନେ ହିଁ ନିଜେ ଗୀତ ଆବୃତ୍ତି କରିବେ ଅଭିନୟ ସହିତ ଓ ଅନ୍ୟ ପିଲାମାନେ ତାହାକୁ ଅନୁକରଣ କରିବେ। ଏହା ପିଲାମାନେ ବହି ଦେଖି କରନ୍ତୁ କିମ୍ବା ନିଜ ମନରୁ ମଧ୍ୟ କରିପାରନ୍ତି। ଏହାପରେ ଦ୍ୱିତୀୟ ଶିକ୍ଷଣ କାର୍ଯ୍ୟଟି ହେଉଛି ଶବ୍ଦ ଗଠନ, ଯେଉଁଥିରେ କି ଆପଣ ଅକ୍ଷର କାର୍ଡ଼ ଦେବେ ଓ ମାତ୍ରା କାର୍ଡ଼ ମଧ୍ୟ ଦେବେ। ପିଲାମାନେ ସେଇ ଅକ୍ଷର ଓ ମାତ୍ରା କାର୍ଡ଼କୁ ନେଇ ନିଜ ଦଳରେ ଆଲୋଚନା କରି ଶବ୍ଦ ଗଠନ କରିବେ। ଯେଉଁ ଦଳ ଅଧିକ ଶବ୍ଦ ଗଠନ କରିବ, ସିଏ ଜିତିବ ବୋଲି ଆପଣ ଘୋଷଣା କରିବେ। ଏହାପରେ ରହିଛି ରଙ୍ଗ ଖେଳ, ଯେଉଁଥିରେ କି ପିଲାମାନେ ଗୋଲ ଆକାରରେ ଠିଆ ହେବେ ଏବଂ ଗୋଟିଏ ପିଲା ବିଭିନ୍ନ ରଙ୍ଗର କାର୍ଡ଼ ନେଇ ତାଙ୍କ ଚାରିପଟେ ବୁଲିବ ଆଉ କହିବ, "କୁହରେ ପିଲେ କୁହ, ମୋ ସାଙ୍ଗର ନାମ କୁହ।" ଯାହା ପାଖରେ ଅଟକିବ, ସେଇ ପିଲା ଗୋଟିଏ ରଙ୍ଗ କାର୍ଡ଼ ନେବ ଆଉ ସେଇ ରଙ୍ଗର ଗୋଟିଏ ଜିନିଷର ନାମ କହିବ। ଯିଏ ନ କହିପାରିବ, ସିଏ ଆଉଟ୍ ହେଇ ଅନ୍ୟ ପିଲାମାନଙ୍କୁ ଖେଳାଇବ। ଏହାପରେ ମୂର୍ତ୍ତି ଖେଳ ଅଛି, ଯାହାକି ନିୟମ ଦେଇଛି, ପିଲାମାନେ ଶ୍ରେଣୀ ବା ବାରଣ୍ଡାରେ ଠିଆ ହେବେ। ଗୋଟିଏ ପିଲା ବାହାରକୁ ଆସି 1, 2, 3 କରି ଗଣିବ ଏବଂ ଯେଉଁଠି ତାର ଇଚ୍ଛା ମୂର୍ତ୍ତି ବୋଲି କହିବ ଆଉ ସେହି ସମୟରେ ପିଲାମାନେ ମୂର୍ତ୍ତି ଭଳି ଠିଆ ହେବେ। ଏହିଭଳି ଭାବରେ ଖେଳଟି କରିବେ। ଏହାପରେ ଅଭିନୟ ରହିଛି, ଯେଉଁଠିକି ପିଲାମାନେ ଦଳ ଗଠନ କରିବେ ଏବଂ ଗୋଟିଏ ଦଳର ପିଲା ଗପ ବହି ହେଉ କିମ୍ବା ଲାଇବ୍ରେରୀ ବହିରୁ ହେଉ, ଗପି କବିତା କିମ୍ବା ଗପକୁ ନେଇ ଅଭିନୟ କରିବ ଓ ଅନ୍ୟ ଦଳର ପିଲା କେଉଁ ବିଷୟଟି ଅଭିନୟ କରୁଛି, ତାର ନାମ କହିବେ। ଏବେ ମୁଁ କିଛି କବିତା ପୋଷ୍ଟରର ଉଦାହରଣ ଆପଣମାନଙ୍କୁ ଦେଖାଉଛି, ଯେଉଁଠିକି କବିତା ରହିଛି ଏବଂ ରେଡ଼୍ କଲର୍ରେ ତାର ଶବ୍ଦ ଗୁଡ଼ିକ ହାଇଲାଇଟ୍ ହେଇଛି ଏବଂ ଯେଉଁ ଅକ୍ଷର ଚିହ୍ନିବା କଥା, ହର୍ଷଉକାର, ଏକାର, ଯେଉଁ ଅକ୍ଷର ଚ, ଟ, ମ ଶିଖିବା କଥା, ସେଇଗୁଡ଼ା ହାଇଲାଇଟ୍ ହେଇକି ରହିଛି। ଆପଣ ଏହିପରି ଭାବରେ କବିତା ପୋଷ୍ଟରକୁ ବ୍ୟବହାର କରି ଆପଣ ଗୀତ ଗାଇବେ, ଅଭିନୟ କରିବେ ଏବଂ ସେଥିରୁ ଅକ୍ଷର ବା ଶବ୍ଦ ପିଲାମାନଙ୍କୁ ଚିହ୍ନଟ କରାଇବେ। Please like, share and subscribe my channel. Thank you.